ଭୂତ କରୁଛି ମନରେଗା କାମ, ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି ଟଙ୍କା, ପ୍ରଶାସନର ନିରବଦ୍ରଷ୍ଟାକୁ ନେଇ ଉଠୁଛି ପ୍ରଶ୍ନ। କଟକ ଜିଲ୍ଲା ମହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର ଧୋବା ପୋଖରୀ ମନରେଗା ଯୋଜନାରେ କାମ ନ ହୋଇ ଟଙ୍କା ହଡ଼ପ ଘଟଣାରେ ସମ୍ପୃକ୍ତ GRS ଉଲ୍ଲାସ ପ୍ରଧାନ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇ ବେଲ୍ରେ ଆସିବା ବେଳକୁ ସେହି ପଞ୍ଚାୟତର ମନରେଗା ଯୋଜନାରେ କାମ ନ ହୋଇ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାପାଳ, ପଞ୍ଚାୟତରାଜ ବିଭାଗ ନୂଆଦିଲ୍ଲୀ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତିରାଜ ବିଭାଗ ଭୁବନେଶ୍ୱର, ଡିରେକ୍ଟର CBI ଏବଂ କଟକ DPDRD ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ସ୍କୁଲରେ କିଛି ସେମିତି ପଞ୍ଚାୟତ ତରଫରୁ କିଛି କାମ ଏପର୍ଯ୍ୟନ୍ତ ହେଇନାହିଁ। ଅଭିଯୋଗ ହେଉଛି 7400 କେତେ ଟଙ୍କା NRDS କାମରେ ମରିଯାଇଥିବା ଲୋକଙ୍କ ନାଁରେ ବିଲ୍ କରାହେଇଛି। ମୁଁ ଅଜାଣତରେ କୌଣସି କି କାମ କଲା ମୁଁ ଜାଣିପାରିଲିନି କେମିତି, ତ କାମ ତ କିଛି ହେଇନି। କାମ କଲେ ବୋଲି ଆମେ କ'ଣ ଗୋଟା ଥାଆନ୍ତା କି ତା'ର ପ୍ରମାଣ, କାମ ତ କିଛି ହେଇନି। ଯାହା କରିଛୁ ଆମ ବିଦ୍ୟାଳୟ ତରଫରୁ ଆମର ଯେଉଁ କିଚେନ୍ ଗାର୍ଡ଼େନ୍ ଆସିଥିଲା ଆମେ କରିଥିଲୁ, କିନ୍ତୁ ପଞ୍ଚାୟତର କି NRDS କାମ କୌଣସି କାମ ଆମ ବିଦ୍ୟାଳୟରେ ହେଇନାହିଁ। ନାହିଁ ନାହିଁ, ସେ ବିଷୟରେ ମୋତେ ଅବଗତ ନାହିଁ। ମୁଁ ଏ ବିଷୟରେ କିଛି ବିଧିବଦ୍ଧ ଲିଖିତ ଅଭିଯୋଗ ମୋ କତେ ଲିଖିତ ପ୍ରମାଣ ନାହିଁ। ଏହି ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତି ସବୁ ସୀମା ଟପି ଯାଇଛି, କାରଣ ଏହି କାମରେ ମୃତ୍ୟୁବରଣ କରିଥିବା ରଜି ସେଠି କାମ କରିଛନ୍ତି, ଆଉ ତାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଯାଇଛି। ଖାଲି ସେତିକି ନୁହେଁ, ରଜି ସେଠିଙ୍କ ପୁଅ ଡମରୁଧର ସେଠି ମଧ୍ୟ କାମ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ଯାଇଥିବା ଏହି ଦସ୍ତାବିଜ କହୁଛି। ଦେଖନ୍ତୁ ଏହି ଦସ୍ତାବିଜକୁ, ଅଙ୍ଗନବାଡ଼ିର ତଥ୍ୟ କହୁଛି ରଜି ସେଠିଙ୍କ ମୃତ୍ୟୁ 2010 ଏପ୍ରିଲ 23 ତାରିଖରେ ହୋଇଥିବା ବେଳେ ମନରେଗା ଯୋଜନାରେ କାମ କରିଛନ୍ତି 16/2/2021, 22/2021 ଏବଂ 25/2/2021 3/3/2021 ଯାଏଁ। ଆମେ କରିନି, ସେ ବିଷୟରେ କିଛି ଜାଣିନି, ପଇସା ବି ମୁଁ ଉଠେନି ନା ଇଏ କରିନି, ମୁଁ ସେ ବିଷୟରେ କିଛି ଜାଣିନି ଆଉ ପଇସା ସେ ତାଙ୍କ ଉଠେନି। ସେ ତ ମରିଯାଇଛି, କାମ କେମିତି କରିବି? ଏ ତ ଇନଫର୍ମେସନ୍ ମୁଁ ଆପଣଙ୍କଠୁ ପାଉଛି, ଆଉ ସେ ବାବଦରେ ମୁଁ APOକୁ ଦେବି, ସେ ତାକୁ ଇନକ୍ୱାରି କରି ଦେଖିବ। ଇନକ୍ୱାରି କଲାପରେ ଆମର GRS କି ମେଟ୍ ଯେଉଁ ଅଛି, ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର୍କୁ ଏଣ୍ଟ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିକଟରେ ପୋଡ଼ାମରାଇ ଧୋବା ପୋଖରୀରେ ମନରେଗା କାମ ନକରି ଅର୍ଥ ହଡ଼ପ କରି ବନ୍ଧା ହୋଇ ଜେଲ୍ ଯାଇ ବେଲ୍ରେ ଆସିଥିବା GRS ଉଲ୍ଲାସ ପ୍ରଧାନଙ୍କ ବିଦ୍ୟାଳୟରେ ମନରେଗା ଦୁର୍ନୀତିର ଆଉ ଏକ ପର୍ଦ୍ଦାଫାସ୍ର କଳା କାରନାମା ସବୁ ସୀମାକୁ ଟପି ଯାଇଛି। ତେବେ ଏହି ଦୁର୍ନୀତିରେ କେଉଁ କେଉଁମାନେ ସମ୍ପୃକ୍ତ ଆଉ ସେମାନଙ୍କ ବିରୋଧରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହାକୁ ହିଁ ଅପେକ୍ଷା। ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।